ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ପାଖ ଭୁବନପୁରରେ ଗଣେଶ ପୂଜା ବିସର୍ଜନ ହେଉଛି। ତ ନାଇଟ୍ ପ୍ରୋଗ୍ରାମ୍ ଯୋଗୁଁ ଆମର ଦାସ 5G DJ ବର୍ତ୍ତମାନ ପହଞ୍ଚାଇଛି। ସେ ଦେଖନ୍ତୁ ତାଙ୍କର ସବୁ ପିଲା ସେ ସାଜି ସବୁ ଲଗାଉଛନ୍ତି ସେଟଅପ୍ କରିବା ଲାଗି ଫିଲ୍ମ ସବୁ ତାଙ୍କର ଇଏ ସବୁ ଷ୍ଟୋନ୍ର 17 ଚାଲି ସବୁ ଆସିଛି। ତ କ୍ଲାରିଟି ଭଲ ରହିବ ଲାଇଟ୍ର ଆଣ୍ଡ ଭଲ ଭିଡ଼ିଓରେ ବି ଭଲ ମଜା ଲାଗିବ। ତ ଇଏ ନ୍ୟୁ ସେଟଅପ୍ ଦାସ 5Gର ଆଣ୍ଡ ବିଗ୍ ସେଟଅପ୍, ତ ଭିଡ଼ିଓ ଭଲ ଲାଗିବ। ତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ। ଦାସ 5G ସେଟଅପ୍ ବି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ। ତେଣୁ ଦାସ 5G ବର୍ତ୍ତମାନ ତାର ଲେଜର୍ ଲାଇଟ୍ ସବୁ ଲଗେଇ ସାରିଲାଣି ଆଣ୍ଡ ସାଥି ବି ସବୁ ଟେଷ୍ଟ କରୁଛନ୍ତି କେମିତି କ'ଣ ଲାଗୁଛି। ତ ଇଏ 17 ମାନେ କ୍ଲାରିଟି ଭଲ ରହୁଛି ଦେଖନ୍ତୁ ଭିଡ଼ିଓରେ। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆଗକୁ ଏଇ ଭିଡ଼ିଓରେ ଲାଗି ରହିବେ। ତ ଫୁଲ୍ ଭିଡ଼ିଓଟି ଦେଖିବାକୁ ଭୁଲିବେନି। ତ ଆପଣଙ୍କୁ ମଜା ଆସିଯିବ ମୁଁ ନିଶ୍ଚିତ ଭାବେ କହୁଛି। ତ ପ୍ଲିଜ୍ ଭିଡ଼ିଓରେ ଲାଗି ଦିଅନ୍ତୁ। एवं बुद्ध मोहि सृष्टि करथिले कुरुक्षेत्र महाभारत केवल मु आ मु ही आसुछि गोटे करे यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम् विनाशाय च दुष्कृताम्
Lay down.